ସମସ୍ତ ଭିଉଅର୍ସମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଇଟମଟି ହେଉଛି କୁନ୍ଦୁରି ଖାଉଥିବା ଲୋକଙ୍କ ପାଇଁ। ପ୍ରାୟତଃ ସମସ୍ତେ କୁନ୍ଦୁରି ଭଜା ଖାଇଥିବେ, କେବେ ମସଲା କୁନ୍ଦୁରି ଖାଇଛନ୍ତି କି? ଆସନ୍ତୁ ଆଜି ବନେଇବା। ବନେଇବାଟା ବହୁତ ସହଜ। କୁନ୍ଦୁରିକୁ ଆପଣଙ୍କ ମନ ଯେଉଁ ଭଳିଆ କହୁଛି କାଟିବା ପାଇଁ, ସେଭଳି କାଟିପାରିବେ। ଗୋଲେଇ, ଲମ୍ବା, ଯେମିତି ପାରିବେ ସେମିତି କାଟିବେ। ବାସ୍, କାଟିବାର ଅଛି। ଗୋଟିକିଆ ତ ପକେଇବାର ନାହିଁ, ଗୋଟେ କାଟିବାର ଅଛି। ମୁଁ ଏଠି ଗୋଟେ ରସୁଣ, ଗୋଟେ ପିଆଜ, ଗୋଟେ ଟମାଟର ନେଇଛି। ଏହି ଆଇଟମରେ ବହୁତ କମ୍ ମାତ୍ରାରେ ମସଲା ୟୁଜ୍ କରାଯାଏ। ମସଲା କହିଲେ ଏଠି ମୁଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ନେଇଛି। ସ୍ୱାଦ ହିସାବରେ ଲୁଣ, ହଳଦୀ ମଧ୍ୟ ମୁଁ ନେଇଛି। ଲୁଣ ପକେଇଲା ବେଳେ ଦେଖିକି ପକେଇବେ, ନାଇଁ ତ ଘରୁ ସୋଦା ଶୁଣିବାଟା ଥୟ। ଭିଡ଼ିଓ ଦେଖି ଜାଣିପାରୁଥିବେ ମସଲା କେଉଁ ଭଳିଆ ବନଉଛି ମୁଁ, ସେଇଭଳିଆ ଆପଣ ବନେଇବେ। ମସଲା ବନିଗଲା ପରେ କଟା ହେଇଥିବା କୁନ୍ଦୁରି ଦେଇ ଏପଟ ସେପଟ କରି ଗୋଳେଇ ଦେବେ। ହାଲକା ଟିକେ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ସିଝିଗଲା ପରେ ରେଡି ହେଇଯିବ ଆପଣଙ୍କ ମସଲା କୁନ୍ଦୁରି। ଆପଣ ଆକୁ ରୁଟି ଆଉ ଭାତ ସହିତ ମଧ୍ୟ ଖାଇପାରିବେ। ଆପଣଙ୍କର ଯଦି ଇଚ୍ଛା ହୁଏ, ଆପଣ ଖାଲି ବି ସେମିତି ଖାଇପାରିବେ, କୌଣସି ଅସୁବିଧା ନାହିଁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭୁଲ ଥିଲେ କ୍ଷମା କରିବେ।